ଜୟ ଜଗନ୍ନାଥ ସାଙ୍ଗମାନେ, ରାଧେକୃଷ୍ଣ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ପୁଣି ଗୋଟିଏ ଛୋଟ କଥାବସ୍ତୁକୁ ନେଇ ଏକ ସୁନ୍ଦର କଥାଟିଏ ମୁଁ ଆଜି ଆଲୋଚନା କରିବାକୁ ଯାଉଛି। କଥାବସ୍ତୁଟି ହେଉଛି ଆମ ସମସ୍ତଙ୍କ ଜୀବନରେ ଘଟିଥିବା ଏକ ସ୍ୱର୍ଣ୍ଣିମ ମୁହୂର୍ତ୍ତ। ସେଇ ମୁହୂର୍ତ୍ତ ହେଉଛି ବାପାଙ୍କର ସ୍ୱଳ୍ପ ରୋଜଗାରରେ ପରିବାରର ପ୍ରତିପୋଷଣ। ସେହି ସ୍ୱଳ୍ପ ରୋଜଗାର ମଧ୍ୟରେ, ବାପାଙ୍କର ଅଭାବ ଅନଟନ ମଧ୍ୟରେ, ବୋଉଙ୍କର ରୋଷେଇଶାଳରେ ବିଭିନ୍ନ ଡବାରେ ସଞ୍ଚିତ ହୋଇଥିବା 10 ଟଙ୍କା, 5 ଟଙ୍କା, 100 ଟଙ୍କା। ପାର୍ବଣ ଋତୁ ଆସିଲେ ସାଙ୍ଗମାନଙ୍କର ନିମନ୍ତ୍ରଣ ଠାରୁ ଦୂରେଇ ରହିବା, କାରଣ ମଧ୍ୟବିତ୍ତ ପରିବାରର ଏହା ହେଉଛି ଏକ ନୀତି ବା ନିୟମରେ ପରିଚାଳିତ ହୋଇଯାଇଥାଏ। ଅଭାବର କଷ୍ଟ ମଧ୍ୟରେ ଆମେ ମଧ୍ୟ ସ୍ୱଳ୍ପ ବୟସରୁ କେତେବେଳେ ଯେ ଏକ କର୍ତ୍ତବ୍ୟ ପରାୟଣ ମଣିଷରେ ପରିଣତ ହୋଇଯାଉ, ତା'ର ଗତିବିଧିକୁ ଯଦି ଆମେ ଉପଲବ୍ଧି କରିବା ପାଇଁ ଚାହୁଁ, ବେଳେବେଳେ ଦୁଃଖର ଲୁହ ଏ ଆଖିରୁ ବହି ଆସେ ତ ବେଳେବେଳେ ଆନନ୍ଦ ମଧ୍ୟ ଲାଗେ। ସେହି ମଧ୍ୟବିତ୍ତ ଜୀବନର ଏକ କଥାବସ୍ତୁକୁ ନେଇ ପୁଣି ଆପଣମାନଙ୍କ ନିକଟରେ ଏକ କ୍ଷୁଦ୍ର କବିତାଟିଏ ମୁଁ ଉପସ୍ଥାପନା କରୁଛି। କବିତାଟିର ଶୀର୍ଷକ ହେଉଛି ଆମେ ମଧ୍ୟବିତ୍ତ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ, ଆପଣମାନଙ୍କ ହୃଦୟକୁ ଛୁଇଁବ। ଆମେ ମଧ୍ୟବିତ୍ତ। ନା ଅଛି ରାଜପ୍ରସାଦ, ରାଜଭୋଗ, ଆମରି ଭାଗ୍ୟ ବଳେ। ନା ଅଛି ରାଜପ୍ରସାଦ, ରାଜଭୋଗ, ଆମରି ଭାଗ୍ୟ ବଳେ। ପରିବାର ଆମ ମଧ୍ୟବିତ୍ତ ଭାଇ, କଷ୍ଟମଷ୍ଟେ ଦିନ ଚଳେ। ମୁଣ୍ଡର ଝାଳକୁ ତୁଣ୍ଡେ ମାରି ଆମେ ଦିନ ତ ବିତାଉଥାଉ। ମୁଣ୍ଡର ଝାଳକୁ ତୁଣ୍ଡେ ମାରି ଆମେ ଦିନ ତ ବିତାଉଥାଉ। ପଖାଳ ସାଙ୍ଗକୁ ଲଙ୍କା ପିଆଜକୁ ଅମୃତ ସମାନ ଖାଉ, ଅମୃତ ସମାନ ଖାଉ। ବଜାର ଦରକୁ ବଜାରେ ଥୋଇ ବାଡ଼ି ବଗିଚାକୁ ଧାଉଁ। ବଜାର ଦରକୁ ବଜାରେ ଥୋଇ ବାଡ଼ି ବଗିଚାକୁ ଧାଉଁ। ହାତକୁ କୋଦାଳ, ଫଳେଇବାକୁ ଫଳ, ରାତିକୁ ଦିନ କରିଥାଉ, ରାତିକୁ ଦିନ କରିଥାଉ। ଆନନ୍ଦ ହରସେ ବିତେତ ବରଷ, ଆନନ୍ଦ ହରସେ ବିତେତ ବରଷ, କୁଡ଼ିଆ ଭିତରେ ଥାଇ। ଭୟ ରହେ ନାହିଁ ଜୀବନ ଜିଇଁତେ, ଆମେ ମଧ୍ୟବିତ୍ତ ଭାଇ, ଆମେ ମଧ୍ୟବିତ୍ତ ଭାଇ। ବାସ୍ତବରେ ଏହା ଏକ ଛୋଟ କବିତା ହୋଇଥାଇପାରେ, କିନ୍ତୁ ଆମ ପ୍ରତ୍ୟେକ ଜୀବନରେ ପ୍ରତ୍ୟେକ ବ୍ୟକ୍ତିଙ୍କର, ପ୍ରତ୍ୟେକ ମଧ୍ୟବିତ୍ତ ପରିବାରର ଏହା ହେଉଛି ଜୀବନର କଥାବସ୍ତୁ। ବାପାଙ୍କର ଦୁଃଖକୁ ଟିକିଏ କମ୍ କରିବା ପାଇଁ ଆମେ ମଧ୍ୟ କେତେବେଳେ ବେଳେବେଳେ ରୋଜଗାରକ୍ଷମ ହୋଇଯାଉ। ପାଠପଢ଼ା ଭିତରେ ବାପାଙ୍କୁ ଦୁଇ ପଇସା ରୋଜଗାର କରିଦେବାର ମନ ଇଚ୍ଛା ବହୁତ ଥାଏ। ସେହି ଇଚ୍ଛାକୁ ଚରିତାର୍ଥ କରିବା ପାଇଁ କେତେବେଳେ ବାପାଙ୍କ ସହିତ ବାଡ଼ି କାମରେ ଲାଗିଯାଉ ତ ପୁଣି କେତେବେଳେ ରୋଜଗାର କିଛି କରି ଆଣି ବାପାଙ୍କ ହାତରେ ଦେବା ପାଇଁ ମନକୁ କର୍ତ୍ତବ୍ୟ ପରାୟଣ କରିଥାଉ। ଆଶା କରୁଛି ଏହି ଛୋଟ କବିତାଟି ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ଲାଇକ୍, ଫଲୋ ଏବଂ ସେୟାର କରିବେ। ରାଧେକୃଷ୍ଣ, ଜୟ ଜଗନ୍ନାଥ, ନମସ୍କାର।